श्री गुरु वैष्णव साधु संत गण गीता भागवत शास्त्र नाम संकीर्तन तन मन प्राण पोदे करी समर्पण वंदे श्री गुरु आरती करंतु ग्रहण ଦିବାସ କର୍ମ ଏଠୁ ଜଳଯାତ୍ରା ହେଇଗଲା ପରେ ଆମର ଧାନ୍ୟା ଦିବାସ କର୍ମ ଠାକୁରଙ୍କର ଜନ୍ମକର୍ମ କରାଯିବ ଆମେ ସେଥିପାଇଁ ନଦୀ ଘାଟକୁ ଜଳଯାତ୍ରା କରିବା ପାଇଁ ଆସିଛୁ ଆମ ପିଲାବେଳେ ଯେଉଁ ଠାକୁର ଚାଳ ଘରେ ଥିଲେ କାଠ ଚାଳ ଘରେ ଆମେ ସେଇ ଘରେ ଠାକୁରଙ୍କୁ ପୂଜା କରୁଥିଲୁ ବାତ୍ୟା ହେଲା ବାତ୍ୟା ପରେ ପବନ ଝଡ଼ ତୋଫାନ ହେଲା ଠାକୁରଙ୍କ ଘର ଉଡ଼ିଆଡ଼ି ଗଲା ଗ୍ରାମବାସୀମାନେ କହିଲେ ଆମେ ମନ୍ଦିର କରିବା ଆମ ଗ୍ରାମବାସୀଙ୍କର ଉଦ୍ୟୋଗରେ ଆଉ ଚେଷ୍ଟାରେ ପ୍ରଚେଷ୍ଟାରେ ଆଜି ଆମେ ଗୋଟେ ମନ୍ଦିର କରିପାରୁଛୁ ଦୀର୍ଘ 12 ବର୍ଷ ସମୟ ଲାଗିଛି ବିଭିନ୍ନ ପ୍ରକାର ସୋର୍ସରୁ ପଇସା ସଂଗ୍ରହ କରି ଆମେ ମନ୍ଦିର ଆଜି ଖୁସି କରିପାରିଛୁ ଆଉ ପୂର୍ଣ୍ଣାଙ୍ଗ କରିପାରିଛୁ ସେଥିରେ ଆଜି ଗ୍ରାମବାସୀ ଓ ଏଇ ଅଞ୍ଚଳବାସୀ ଭାରି ବିଶେଷ ଖୁସି ହେଉଛନ୍ତି ଆମେ ମଧ୍ୟ ବିଶେଷ ଖୁସି ଅନୁଭବ ார்க்கெல்லாம் சிவமே அன்பாகும் நாத்திகம் பேசும் நல்லவருக்கு அன்பே சிவமாகும் அன்பே சிவம் அன்பே சிவம் என்போம் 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 யார் யார் சிவம் ଚାରି ମସିହାରେ ଆମର ଚାଳଘରେ ଶ୍ରୀ ଶ୍ରୀ ସପନେଶ୍ୱର ମହାଦେବଙ୍କର ଲିଙ୍ଗ ଥିଲା ପୂଜା ପାଉଥିଲେ ଦୀର୍ଘ ଦିନର ତାକୁ ଏ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ପ୍ରତ୍ୟେକଙ୍କ ସହଯୋଗରେ ତାକୁ ଇଏ ଚାଳଘରକୁ ପଣ୍ଡିତ ଶ୍ରୀ ରାଧାକୃଷ୍ଣ ପଣ୍ଡା ତାକୁ ଭାଙ୍ଗିଥିଲେ ଏବଂ ସେଇଆକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସ୍ୱପ୍ନର ସାକାର
ଉପମା ପାଇଁକି ଯେଉଁ ରାସ୍ତା ଥିଲା ସେ ଆଜି ଦୀର୍ଘ 12 ବର୍ଷ ପରେ ଇଏ ଗାଁର ଇଏ ଅଞ୍ଚଳର ଶ୍ରୀ ଶ୍ରୀ ସଫଲେଶ୍ୱର ମହାଦେବଙ୍କର ନାମ ଯଜ୍ଞ ପ୍ରଚାର ପ୍ରସାରଣ ଚାଲିଛି। ଆଜି ଆମେ ବହୁତ ଖୁସି, ଗଣଧାରୀ ଗ୍ରାମର ବହୁତ ଖୁସି ଯେ ଦୀର୍ଘ 12 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଦ୍ୱିତୀୟ କଥା, ଏଠି ଯିଏ ଜନ୍ମ ନେଇଛନ୍ତି ଏ ମାଟିରେ ସିଏ ନିଶ୍ଚୟ ଯେତେ ଦୂରରେ ଥିଲେ ଦୂରଦୂରାନ୍ତରୁ ଓଡ଼ିଆ ଆସି ପହଞ୍ଚି ପାରିଛନ୍ତି। ଆଉ ତାଙ୍କର ଶାଶୁଘର ଭଲ ମନ୍ଦିର ଯେଉଁଠି ଥିଲେ ବି ମଧ୍ୟ ସମସ୍ତେ ଆସି ପହଞ୍ଚି ପାରନ୍ତି। ଆମେ ଗ୍ରାମବାସୀ ଆଜି ବହୁତ ଖୁସି। ଖୋଲିଦେଲେ ଖୋଲା ହଉ ତା ଦେହରୁ ଗୋଟେ ଛୋଟ ଶକ୍ତିଟିଏ ପାଇଲି। ସେ ଶକ୍ତିରେ ଖୋଳିକି ଗୋଟେ ଶାବଳ ମୁଣ୍ଡ ମାରିକି ତା ଟିକେ ଟିକେ ଖଣ୍ଡିଆ ହେଇ ଜୋନି ପିଠରେ ଟିକେ ଖଣ୍ଡିଆ ହେଇଯାଏ। ତେଣୁକରି ସେ ସ୍ୱପ୍ନରେ ସେ ମହାଦେବ ବାହାରିଥିବାରୁ ତାଙ୍କ ନାଁ ହେଲା ସ୍ୱପ୍ନେଶ୍ୱର ମହାଦେବ। ତେଣୁ ସିଏ କ'ଣ କଲେ ଗୋଟେ ଚାଳ ଘରଟିଏ କରିକିରି ଅସ୍ଥାୟୀ ଭାବରେ ରଖିଲେ। ଏହିପରି ଭାବରେ କିଛି ଦିନ କଟିଗଲା ପରେ କେହି ଆଉ ମନ୍ଦିର କରିପାରିଲେ ନାହିଁ। ପୁଣି ସେ ପ୍ରଭୁ ସ୍ୱପ୍ନ ହେଲେ ରାଜୁ ବାବା ବୋଲି ଜଣେ ବାବା ଅଛନ୍ତି, ତାଙ୍କ କଣ୍ଠରେ
ବିରାଜମାନ କଲେ। ସେ ବାବା ଏଠାରେ ଉପସ୍ଥିତ ହେଇକି ସବୁ ଲୋକମାନଙ୍କୁ ଡକେଇ ଗ୍ରାମବାସୀମାନଙ୍କୁ ଡକେଇ ଗୋଟେ ମିଟିଂ କରି ସମସ୍ତ ଲୋକମାନଙ୍କ ମନ ଏକ କରେଇ ସେ ପ୍ରଥମେ ମନ୍ଦିରଟାକୁ ଫାଉଣ୍ଡେସନ ଦେଇ ଆରମ୍ଭ କଲେ। ଯାହା ହେଉ ଏଇ ପ୍ରଭୁଙ୍କର ଅପାର କୁପାରୁ ଏ ମନ୍ଦିର ଆଜି ଏତେ ବଡ଼ ମନ୍ଦିର ହିଁ ଗାଁରେ ଠିଆ ହେଲା। ସମସ୍ତ ଭକ୍ତମାନେ ଆଜି ଆନନ୍ଦିତ ହୋଇକି ଏ ମନ୍ଦିର ପ୍ରତିଷ୍ଠା କଲେ, ବଡ଼ ସୌଭାଗ୍ୟର କଥା। ଏ ଦିନ ଆଉ କେହି ମିଳିବନି, ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମେ ଦେଖିବା। ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଆୟୋଜନ କରାଯାଇଥିବା ଗଳଦେବୀ ଆମର ଯେଉଁ ଅନୁଷ୍ଠାନ ଆମର ଠାକୁର କମିଟି ଗ୍ରାମ୍ୟ କମିଟି ତାଙ୍କ ତରଫରୁ ଆଜି ଆୟୋଜନ କରାଯାଇଥିଲା ଯେ ପାଞ୍ଚ ଧରି ତିନି ଧରି ଯେଉଁ ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବ, ସେଇ ଉତ୍ସବର ଆମର ଅନ୍ନପ୍ରସାଦ ସେବନ ସିଷ୍ଟମଟା ରହିଥିଲା କମିଟି ତରଫରୁ। ଏବେ ସୁଦ୍ଧା ବି 4000 ଲୋକ ଖାଇ ସେଠି ଗଲେଣି। ତେଣୁ ବହୁତ ଆୟୋଜନ କରାହେଇଛି, ସବୁ ବିଭିନ୍ନ ପ୍ରକାର ଆମ ଗ୍ରାମର ପିଲାମାନେ ସବୁଯାକ ଟୋଟାଲ ଗାଁର ସବୁ ପିଲା ସମ୍ପୂର୍ଣ୍ଣ ସହଯୋଗରେ ଏତେ ଗୋଟେ ଆୟୋଜନ କରାହେଇଛି, ଯେଉଁଟାକି ଆମେ ଠାକୁର କମିଟି ମେମ୍ବରମାନଙ୍କୁ ତା ଦେହରେ ମୁଣ୍ଡ ବ୍ୟସ୍ତତା କରି ଦେଉନୁ, ପିଲାମାନେ କରି ଦେଉନାହାନ୍ତି ଯେ ସିଏ କହୁଛି ତୁମେ କ'ଣ ମନ୍ଦିର ପ୍ରତିଷ୍ଠା ଦାୟିତ୍ୱରୁ ଆମେ ସମ୍ପୂର୍ଣ୍ଣ ସୁଚାରୁ ରୂପେ କାମ କରିପାରିବୁ। ଏବେ ଖୁସି ଲାଗୁଛି, ପିଲାମାନେ ବହୁତ ଖୁସିର ସହିତ ଆନନ୍ଦ ଉଲ୍ଲାସର ସହିତ ଏ କାମକୁ ରୂପେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିସାରିଲେଣି। ପଞ୍ଚଦିନ ବ୍ୟାପି ବିଶ୍ୱଶାନ୍ତି ମହାଯଜ୍ଞ ପ୍ରାସାଦ ପ୍ରତିଷ୍ଠା ତଥା ସମସ୍ତ ବିଗ୍ରହମାନଙ୍କର ପ୍ରତିଷ୍ଠା ପାଞ୍ଚ ଦିନ ଲାଗି ହେଲା। ପ୍ରଥମ ଦିନ ଆମର 21 ତାରିଖ ହେଇଥିଲା ଅପରାଧିବାସ, ଦ୍ୱିତୀୟ ଦିନ ଜଳଯାତ୍ରା ବା କଳସ ଯାତ୍ରା କରୁଣାର୍ଚ୍ଚନ, ତାପରେ ଧାନ୍ୟାଦିବାସ କର୍ମ କରାଗଲା, ତାପରେ ସମସ୍ତ ମଣ୍ଡଳାଦି ଦେବତାମାନଙ୍କର ଅଧିବାସ କରାଗଲା, ଦ୍ୱିତୀୟ ଦିନ ଅଗ୍ନିସ୍ଥାପନ ମଧ୍ୟ ଆମର କରାଗଲା।
ସମସ୍ତ ଦେବତା ଅର୍ଚିତ ଦେବତା ମାନଙ୍କର 108 ଲେଖା ଆହୁତି କରାଗଲା। ତୃତୀୟ ଦିନ ଆମର ମହାସ୍ନାନ କରାଗଲା ସମସ୍ତ ବିଗ୍ରହ ମାନଙ୍କର ମନ୍ଦିରର ମହାସ୍ନାନ କରାଗଲା ସମସ୍ତ ବିଗ୍ରହ ମାନଙ୍କର 108 ଲେଖା ଆଜି ଆହୁତି ମଧ୍ୟ କରାଗଲା। ଚତୁର୍ଥ ଦିବସ 24 ତାରିଖ ଦିନ ଆମର ମନ୍ଦିର ନ୍ୟାସ କରାଗଲା ପୀଠ ନ୍ୟାସ କରାଗଲା ସମସ୍ତ ବିଗ୍ରହମାନଙ୍କର ଅର୍ଚିତ ଦେବତାମାନଙ୍କର କିଛି କିଛି ଆହୁତି କରାଗଲା। 25 ତାରିଖ ଆଜି ପୂର୍ଣ୍ଣାହୁତି ଆମର ସକାଳୁ ପ୍ରାତଃ ବେଦପଠନ ପରେ ସୂର୍ଯ୍ୟପୂଜା ପରେ ଗୋମାତାଙ୍କର ପୂଜା କରାଗଲା। ଗୋମାତାଙ୍କ ପୂଜା ପରେ ସମସ୍ତ ପ୍ରତିଷ୍ଠିତ ବିଗ୍ରହମାନଙ୍କର ଗ୍ରାମ୍ୟ ଭ୍ରମଣର ବ୍ୟବସ୍ଥା ଥିଲା। ସମସ୍ତ ଯେଉଁମାନେ କଳସ ବୁଡ଼ାଇଥିଲେ ଆମର 216 ଜଣ କଳସ ବୁଡ଼ାଇଥିଲେ 216 ଜଣ ସମସ୍ତ କର୍ତ୍ତାକର୍ତ୍ତୀମାନେ ଗ୍ରାମର ସମସ୍ତ ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ ଗଲେ ବିଗ୍ରହଙ୍କ ସାଙ୍ଗରେ ଗ୍ରାମ୍ୟ ଭ୍ରମଣୀ ପରେ ଆମର ଆଜି ଗୀତା ଆହୁତି ଥିଲା ବାସୁଦେବଙ୍କର 88 ଅଧ୍ୟାୟ ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରରେ ଆଜି ଆହୁତି କଲାପରେ ଆମର ମହାଦେବଙ୍କର ଅଭିଷେକ କରାଗଲା। ସମସ୍ତ ବିଗ୍ରହମାନଙ୍କର 16 ସହିତ ମନ୍ଦିର ପ୍ରବେଶ କରାଗଲା। ସନ୍ଧ୍ୟା 6:30 ମଧ୍ୟ ଆମର ଗୀତା ଆହୁତି ସରିଲା। ଗୀତା ଆହୁତି ପରେ ଆମର ସମସ୍ତ ଦେବାଦେବୀମାନଙ୍କର ସ୍ୱସ୍ୱ ମନ୍ତ୍ରରେ ଆଜି ଆହୁତି କରାଯିବା ପରେ ସ୍ୱପ୍ନେଶ୍ୱରଙ୍କର 108 ଆହୁତି ମନ୍ତ୍ରରେ ଦିଆଗଲା। ଚମ୍ବକମ ଯଜାମ ହେଶୁରମ ଦୃଷ୍ଟିବର୍ଦ୍ଧନମ ରୂପା ରୂପିଙ୍ଗ ଗୋବନ୍ଧନା ମୃତ୍ୟୁର ମୋକ୍ଷ ମାତା। ଏହି ମନ୍ତ୍ର 108 ଦିଆ ହେଲା ପରେ ସମସ୍ତ ବିଗ୍ରହମାନଙ୍କର ସେବା ସରିଲା ପରେ ଆଳତି କରାଗଲା। ମହାଆଳତି ମହାଆଳତି ପରେ ଅଙ୍କୁରାରୋପଣ ଭ୍ରମଣୀ ଅଙ୍କୁରାରୋପଣ ଭ୍ରମଣୀ ପରେ ସ୍ୱର୍ଗଦ୍ୱାର ଦାନ କରାଗଲା।